ହ୍ୟାଲୋ ଗାଇଜ୍, ଆଜି ହଉଛି ଆମର ଭସାଣି ମୂର୍ତ୍ତି ଟେକା ଚାଲିଛି। ହଁ ପୁରା ଜୋର ସେ, ହଁ ଦି ଜଣ ଟେକୁଛନ୍ତି ଏବେ। ହଁ ବାପା ମୋରିଆ ରେଡି ରେଡି ପୁରା ଆସିଗଲା ଆମର ATM style.
ଆମର ପୁରା ଭସାଣି ଖତମ ପୁରା ଆମେ ପହଞ୍ଚିଗଲୁ ପୁରା ନଣ୍ଡା ନଣ୍ଡା ଲାଗୁଛି କିଛି ବି ସବୁ ନାଇଁ କିଛି ହେଲା ଯୋଉ ଡିଜେ ତ ଆସିଥିଲା ନାଇଁ କି ନାଚି ନାଚି ଆଉ ଅବସ୍ଥା ବାର ପନ୍ଦର ବାଇଶ ହେଲାନି ଇଏ ଥିଲା ଆମର ମେଢ ଜାଗା ତ ଗାଇସ୍ ତ ଏବେ ଚାଲନ୍ତୁ ହାପି ଏଣ୍ଡିଂ କରିବା ବାଏ ବାଏ।